नमो भगवते वासुदेवाय, ओं नमो भगवते शिशुअनंताय, ओं नमो भगवते जगन्नाथाय। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात परम ब्रह्म तस्मै श्री गुरवे नमः। निगम कल्प तरुर्गलितं फलं सुखमुखादमृत द्रव संयुतं पीबत भागवतं रसमालयं मुहुरहो रसिका भूविभावुका। मूकं करोति वाचालं पंगुं लंघयते गिरिं, जत कृपातमहं वंदे परमानंद माधव। सच्चिदानंद रूपाय विश्वदपत्यादि हेतवे, तापत्रय विनाशाय श्री कृष्णाय वयं नमः। हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, राधे राधे राम हरे राम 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 हरे हरे, हरे कृष्ण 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 हरे हरे, हरे राम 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 हरे हरे, हरे कृष्ण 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 हरे हरे, हरे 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 कृष्ण हरे कृष्ण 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 हरे हरे, हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम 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 हरे हरे। कृष्ण नामरे पाप क्षय जेते, पापी पाप करि न पारे। कृष्ण नामरे पाप क्षय जेते, ताहले समस्ते ताहले कहिबे हाँ मारिबा हाणिबा किंबा जे मर्डर करिछे आर सीधे पाप तो करिदला ताका फासी दिया हो कि ताको सीधा कृष्ण नाम कहिदु। आपण माने बुझंतु कृष्ण नामरे पाप क्षय जेते, से नामरे पाप क्षय जेते, पापी मध्ये पाप सेति करि पारे ना। कथाटी को टिके गुरुत्वर सहित मो गुरुजन माने टिके बुझिबे, पापी पाप पापी पाप सेतिक पाप करि पारे ना, तार नामरे पाप क्षय जेते हुए। यार अर्थ वास्तव यदि आम आणवा, आम वास्तवटा को आज पॉजिटिव थिंकिंग रे बुझीबा, वास्तवता को आसीबा। जो मैंने कृष्णंकर नाम करुथिबे सेमाने पाप करिबा को जिबे ना, जीव प्रति तो दया आसीबो ना। तापर आउ गोटे कथा आसीबो, से कृष्ण नाम केते बेले जने स्मरण करूची जे आत्मदेव कर पुत्र जी धुंधुकारी, से भागवत सुनिकी मुक्ति पाइले, तांकर भाई
ଗୋକର୍ଣ୍ଣ ସାତ ଦିନ ଭାଗବତ ପଢ଼ିଲେ, ଗୋଟେ ବାଉଁଶ ରହିଲା, ସାତଟି ଗଣ୍ଠି ବିଶିଷ୍ଟ ଗୋଟେ ବାଉଁଶ ଗଛଟି ରଖାହେଲା, ତା ଭିତରେ ଆତ୍ମା ରହିଲେ, ଧୁନ୍ଧୁକାରୀର ଆତ୍ମା ସେଠି ରହିଲେ, ସାତ ଦିନରେ ସେ ମୁକ୍ତି ପାଇଲେ। ସେ ବହୁତ ପାପ କରିଥିଲେ, ବେଶ୍ୟା ସଙ୍ଗ କରିଥିଲେ, ଚୋରି କରିଥିଲେ, ଅନ୍ୟକୁ କଷ୍ଟ ଦେଇଥିଲେ, ପିତାମାତାଙ୍କର ମୃତ୍ୟୁର ମଧ୍ୟ କାରଣ ହୋଇଥିଲେ, ଭାଇକି ଯନ୍ତ୍ରଣା ହୋଇଥିଲେ, ସେଇ ଭାଇ ପୁଣି ଗୋକର୍ଣ୍ଣ ତାଙ୍କ ମୁକ୍ତି ପାଇଁ ଭାଗବତ ପଢ଼ିଲେ, ଧୁନ୍ଧୁକାରୀ ମୁକ୍ତି ପାଇଗଲେ। କଥା କ'ଣ ଏତିକିରେ ସରିଗଲା? ତାହେଲେ କଥା ଏତିକିରେ ସରିବନି, କଥା ଏତିକି କେମିତି ସରିବ? ଇଏ କ'ଣ ଛୋଟିଆ କଥା ସରିଯିବ? ଜଣେ ଭୁଲ କରିବା ପରେ ମୁକ୍ତି ପାଉନାହିଁ, ଭୁଲ କରିବା ପରେ ଅନୁତାପ କରୁଛି, ଜୀବନର ଅନୁତାପ କରୁଛି, ମୁଁ କ'ଣ ଭୁଲ କଲି, କାହିଁକି ଅନୁତାପ? ଅନୁତାପ ଅନଳରେ ନିଜେ ନିଜେ ଜଳି ହେଲେ, ନିଜେ ନିଜେ ଜଳିଲେ, ଭୁଲ କଲା ପରେ ଅନୁତାପ କଲେ। ଆପଣ ଆପଣଙ୍କ ଜୀବନରେ ଯାହା କରୁଛନ୍ତି ତାକୁ ନେଇକି ଅନୁତାପ ମଧ୍ୟ କରନ୍ତୁ। ଯଦି ଆପଣ ଆପଣଙ୍କ ଜୀବନରେ ଅନୁତାପ କଲେ, ଅନୁତାପ ହେଉଛି କ'ଣ? ବିଶ୍ୱପ୍ରେମୀ ଭଳିଆ ଗୋଟେ କଥା କୁହନ୍ତୁ, ଅନୁତାପ ହିଁ ଶ୍ରେଷ୍ଠ ପ୍ରାୟଶ୍ଚିତ। ଯିଏ ଅନୁତାପ କରୁଛି ସେ ଅନୁତାପ ଗୋଟେ ଗୋଟେ ପ୍ରାୟଶ୍ଚିତ ହେଇଗଲା ଜୀବନର। ସିଏ ଅନୁତାପ କରୁଛନ୍ତି ଜାଣିଶୁଣିକି ଅନୁତାପ ନୁହଁ, କିମ୍ବା ମୁଁ ଏଇ ନାମ କରିଦେବି, ଭୁଲ କରିଦେବି, ପାପ କରିଦେବି, ନା ସେଥିପାଇଁ ବି ନୁହଁ। ଆମକୁ ଆମ ଜୀବନରେ ଏକାଗ୍ରତା ସେ ତାଙ୍କରି ଚରଣାରବିନ୍ଦରେ ରଖିବା, ତାଙ୍କ ଏଇ ନାମ ନେବା। ପାପ ଆଡ଼କୁ ତ ଯିବନି, ପାପ କାହିଁକି କୁଆଡ଼େ ଯିବ? ଯଦି ପାପ ବି କରିଲେ ସେ ତ କୃପା କରିବେ ନା, କ୍ଷମା କରିବେ ନା। କିନ୍ତୁ ଆମେ ଯାହା କରିବା ତାଙ୍କୁ ସମର୍ପଣ ନ କରି କରିବା, ତାଙ୍କୁ ଚିନ୍ତନ ନ କରି କରିବା, ସେ ବ୍ୟାକୁଳତାକୁ ଅନୁତାପକୁ କୁହାଯାଏ। ସେ ବ୍ୟାକୁଳତାରେ ଅନୁତାପରେ ଶେଷ ସମୟରେ ଅଜାମିଳ ଡାକିଦେଲା କ'ଣ? ନାରାୟଣ। ସେପରି ପରିସ୍ଥିତିରେ ସେଇ ନାମ ପାରା ଆସିବା ପରା ବଡ଼ କଠିକର ପାଠ। ସେ କାହିଁକି କହୁଛନ୍ତି କୃଷ୍ଣ ନାମରେ ପାପ କ୍ଷୟ ହେତେ? ସେଇ ଯେଉଁ ନାମ ସେଇ ସମୟରେ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ନାମ ମଧ୍ୟ ଆସିବ ନାହିଁ। ଭାଗବତ କହୁଛନ୍ତି ସୁନ୍ଦର ପଦଟିଏ, ଭାଗବତଟି କ'ଣ କହୁଛନ୍ତି? ଶୁକଦେବ ବୁଝୁଛନ୍ତି ଆନନ୍ଦରେ, ବୋଲନ୍ତି ଶୁକ ମୁନି ବର ସାନନ୍ଦେ ଶୁଣ କୁରୁବୀର, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ପରିଗୀତ ତୁମେ ଶୁଣ, ଏଠି ରାଜା ପରିଗୀତ ଗୁରୁ କହୁଛନ୍ତି, ସେ ଶୁଣ, ଇଏ ସାଙ୍ଗମାନଙ୍କ ପାଖରେ ବସିକି କଣଶ ନିଜର ବଡ଼ପଣକୁ କହୁଛନ୍ତି ଏବଂ ନିଜର ଭୟର କାରଣ ମଧ୍ୟ କହୁଛନ୍ତି। ବୀର ତୁରି ବାଦ୍ୟ ମଧ୍ୟ ବଜାଉଛନ୍ତି, ଚାଣୁର ମୁଷ୍ଟିକର ମେଳେ ସଲ ତୋଷଳ ଚାରି ମାଲେ, ଏହାଙ୍କ ତୁଲେ ସତେ ମାଲ ଅଣାଇ କହେ ଭୋଜପାଳ, ଶହେ ମାଲ ଆଣିକି ଯେଉଁ ମଲ୍ଲ ଯେଉଁଟା ମାନେ ମାନେ ଯେଉଁ ମଲ୍ଲମାଲେ ମୁଷ୍ଟି ଏବଂ ବଳଶାଳୀ ହେଇଥାନ୍ତି ସେମାନଙ୍କୁ ଆଣିଛି ଏବଂ ଆଣି କଂସ କ'ଣ କହୁଛନ୍ତି ଦେଖନ୍ତୁ। ମଣିଷ ଯେତେବେଳେ ନିଜର କର୍ମ ଦ୍ୱାରା ନିଜ ଉପରେ ଭରସା ତୁଟିଯାଏ, ସେତେବେଳେ ଅନ୍ୟ ଉପରୁ ଭରସା କରି କ'ଣ କୁହେ ଏଇଠି ଦେଖନ୍ତୁ, ସେଠି ଶିଖେଇ ଦେଉଛନ୍ତି। ତୁମ୍ଭର ବଳେ ମୋ ଭରସା ଆଜ ମୋ ପୁରା ଇବ ଆଶା, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ନନ୍ଦ ଯଶୋଦାଙ୍କୁ ଅଣାଇ ଗୋରସ ଭଣ୍ଡାରେ ଥୁଆଇ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ମଞ୍ଚାରେ ନେଇ ବସାଇଲା ସମର ଦେଖି ବୋଇଲା, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ବସୁଦେବର ପୁତ୍ର ଦୁଇ ଘରେ ଲୁଚାଇଥିଲ ନେଇ, ଗୋବିନ୍ଦ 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 ମଧୁ ଗଳୁ।
କଂସ ବଡ଼ ଅଭିମାନରେ କହୁଛି, ଗୋଟେ ପଟେ ସ୍ୱାଭିମାନରେ କହୁଛି ତାଙ୍କ ବନ୍ଧୁମାନଙ୍କୁ ଯେ ତୁମକୁ ମୁଁ ଭରସା କରିଛି, ଆଉ ଗୋଟେ ପଟେ ବନ୍ଧୁମାନଙ୍କୁ କହୁଛି ଯାହା ହଉ ବନ୍ଧୁଙ୍କୁ ହିତ କଲ ଯେତେ ତାଙ୍କ ମରଣ ଦେଖ ଏବେ। ତମେ ବନ୍ଧୁଙ୍କ ପାଇଁ ବହୁତ ହିତ ଚିନ୍ତା କଲ, ତମେ ମୋ ପାଇଁ ବହୁତ ଚିନ୍ତା ଦେଖ। ନନ୍ଦଙ୍କୁ ମଞ୍ଚାରେ ବସାଇ ବୋଲଇ ପାତ୍ର ମନ୍ତ୍ରୀ ଯାଇ ତୁମ୍ଭେ ହୋ ଥିବ ମୋର ପାଖେ ମଞ୍ଚାରେ ବସି ଦେଖୁ। ତମେ ମଞ୍ଚା ପାଖରେ କି ମୋ ପାଖରେ ଦେଖିବ କେମିତି ସେ କୃଷ୍ଣ ମରିବ। କୃଷ୍ଣଙ୍କର ମୃତ୍ୟୁ କଥାଟା ଏଠି ଏ କଂସ କହୁଛି, ତାଙ୍କୁ କ'ଣ କି ମାରିପାରିବି ସେ ପ୍ରଭୁ ନୀଳାଞ୍ଚଳ ବିହାରୀ ଯାହାଙ୍କୁ ଆମେ କହୁଛେ ଭାଗବତରେ, ଯାହାଙ୍କୁ କୃଷ୍ଣ ବୋଲି ଆମେ କହୁଛେ, ଯେଉଁ କୃଷ୍ଣ ଗୋପୀ ଗୋପାଳ ମାନଙ୍କ ସହିତ କେବଳ ପ୍ରେମ ବାଣ୍ଟିଥିଲେ, ସ୍ନେହ ଶ୍ରଦ୍ଧା ଆଦର ବାଣ୍ଟିଥିଲେ, ସେ କୃଷ୍ଣଙ୍କୁ ମାରିବାର କଥା ଚିନ୍ତନ ଚାଲିଛି। ସୁଖଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ମୁଁ ମୋ ପିତା ଅନେକ ଶାସ୍ତ୍ର ଲେଖିଛନ୍ତି, ଆଲୋଡ଼ୟମ୍ ସର୍ବଶାସ୍ତ୍ରାଣି ବିଚାର୍ଯ୍ୟ ଚ ପୁନଃ ପୁନଃ ଇଦମେକମ୍ ସୁନି ସ୍ମରଣମ୍ ଧ୍ୟାୟ ନାରାୟଣ। ମୋ ବାପା ଯେଉଁ ଶାସ୍ତ୍ର ଗୁଡ଼ିକ ସବୁ ଲେଖିଛନ୍ତି, ମୋ ବାପା ବ୍ୟାସଦେବ, ମୁଁ ପଢ଼ିଛି, ବିଚାର କରିଛି, ପୁଣି ଆଲୋଡ଼ନ କରିଛି, ଇଦମେକମ୍ ସୁନି ସ୍ମରଣମ୍ ଧ୍ୟାୟ ନାରାୟଣ। ସେ ନାରାୟଣଙ୍କର ନାମକୁ ତାଙ୍କର ଗୁଣଗାନକୁ ଧ୍ୟାନ କରିବା ହେଉଛି ଏକମାତ୍ର କର୍ତ୍ତବ୍ୟ। ଆଉ ଗୋଟେ କଥା ରାଜା ପରୀକ୍ଷିତ ମନେ ରଖିଥାଅ, ମୁଁ ହେଉଛି ଜଣେ ମୁନି, ଜଙ୍ଗଲ ଭିତରେ ବସିକି ମୁଁ ଧ୍ୟାନସ୍ଥ ଥିଲି, ଏବଂ ଧ୍ୟାନସ୍ଥ ଥିଲା ବେଳେ ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣ, ମୁଁ ମୋର ଏବଂ ତାଙ୍କର ସେ ମତ ଭିତରେ ମୁଁ ନଥିଲି। କିନ୍ତୁ କ'ଣ ହେଲା ତମେ ଜାଣିଛ, ସେଇ କୃଷ୍ଣଙ୍କର ଲୀଳାମୃତ, ସେ କୃଷ୍ଣଙ୍କର କଥାମୃତ ଯେତେବେଳେ ମୁଁ ଶୁଣିଦେଲି ନା, ତବ କଥାମୃତମ୍ ତପ୍ତ ଜୀବନମ୍ କବି ଭିରିଡ଼ି କଳମସାପହମ୍ ତବ କଥାମୃତମ୍ ସପ୍ତ ଜୀବନମ୍ କବି ଭିରିଡ଼ିତମ୍ କଳମସାପହମ୍ ତବ କଥାମୃତମ୍ ସପ୍ତ ଜୀବନମ୍ କବି ଭିରିଡ଼ିତମ୍ କଳମସାପହମ୍ ଶ୍ରବଣ ମଙ୍ଗଳମ୍ ଶ୍ରବଣ ମଙ୍ଗଳମ୍ ଶ୍ରୀମଦାତତମ୍ ଭୁବି ଗୁଣନ୍ତି ତେ ଭୁରି ଦଜନମ୍। ଇଏ ଭୁରି ଦଜନା ତୁମ କଥା ଅମୃତ ତପ୍ତ ଜୀବନ, ତୁମ କଥା ଅମୃତକୁ ଶ୍ରବଣ କରିକି ମୁଁ ନିଜେ କୃତାର୍ଥ ଲାଭ କରୁଛି। ଆମ ତ ମୁନି, ମୁଁ କୌଣସି ଶାସ୍ତ୍ର ମାତ୍ର ନ ପଢ଼ିକି ମୁଁ ସ୍ୱଭାବେ ମୁନି, ଏବଂ ମୋର ଧ୍ୟାନସ୍ଥ ଥିଲା କେବଳ ସେ ପରମବ୍ରହ୍ମ ନିରାକାର ପରମବ୍ରହ୍ମଙ୍କୁ। କିନ୍ତୁ ମୋ ପାଖରେ ଯେତେବେଳେ ସେ ପ୍ରଭୁଙ୍କର କଥା ପହଞ୍ଚିଗଲା ନା, ସେତେବେଳେ ରାଜା ପରୀକ୍ଷିତଙ୍କ ପାଖରେ ସୁଖଦେବ କହୁଛନ୍ତି, ଗୁରୁ ଆଜି ଶିଷ୍ୟଙ୍କ ପାଖରେ କହୁଛନ୍ତି, ନିଜର ଅନୁଭୂତିର କଥା କହୁଛନ୍ତି, ଏବଂ କହିକି ପୁଣି ବୁଝାଉଛନ୍ତି, ସ୍ୱଭାବେ ମୁନିଙ୍କର ଚିତ ଗ୍ରନ୍ଥରେ ନୁହଇ ଗ୍ରନ୍ଥିତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସ୍ୱଭାବେ ମୁନିଙ୍କର ଚିତ କ'ଣ, ଜଙ୍ଗଲ ଭିତରେ ରହିଲେ ସେ କାହିଁ ଗ୍ରନ୍ଥ ଭିତରେ ରହିବେ, କେତେବେଳେ ସେ ଗ୍ରନ୍ଥକୁ ପଢ଼ିବେ, ଆଉ ବର୍ଷା ହେଉଛି ବର୍ଷା, କେତେବେଳେ ଖରା, ସବୁ ଭିତରେ ତ ରହିବା ପାଇଁ ପଡ଼ିବ, ସିଏ କାହିଁ ଏ କଥା କରିବେ। କିନ୍ତୁ ତଥାପି ତଥାପି ଅକିଞ୍ଚନ ପଣେ ଭଜନ୍ତି ଗୋବିନ୍ଦ ଶରଣେ ଗୋବିନ୍ଦ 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 ପଦୁ ଗଳୁଛି ମକର।
ତଥାପି ଅକିଞ୍ଚନପଣରେ ଗୋବିନ୍ଦଙ୍କର ନାମ ଭଜନ କରନ୍ତି। ତାଙ୍କ ନାମ ଅମୃତରେ, ତାଙ୍କ ପ୍ରେମରେ, ତାଙ୍କ ରସରେ ସମସ୍ତେ ମଜି ଯାଆନ୍ତି। କାହିଁକି ତାଙ୍କ ନାମ ଅମୃତ, ତାଙ୍କ କଥା ଅମୃତ, ତାଙ୍କ ପ୍ରେମରେ ଭାବରେ ମଜିବା ପାଇଁ ସମସ୍ତେ ପ୍ରଚେଷ୍ଟା କରନ୍ତି। ହେଉଛି ବାସ୍ତବର କଥା। ଆଜି କ'ଣ କହୁଛନ୍ତି ଭାଗବତରେ? ବୋଲନ୍ତି ସୁକ ମୁନିବର ସାନନ୍ଦେ ଶୁଣ ଗୁରୁବୀର, ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ, ରାମ ଗୋବିନ୍ଦ ମଧୁବନୀ ଭେଟିଲେ କଂସ ଦୂତ ମାନେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ଭୋଜନ କଲେ ଦୁଧ ସର ଆନନ୍ଦେ ନାନା ଉପହାର, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ଏ ମାଲ ଦୁନ୍ଦୁଭି ନାଦ ଶୁଣି ସାନନ୍ଦ କୃଷ୍ଣ ଫଳ ପାଣି, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ମାଲ ମାନେ ସେ ମଲ୍ଲମାନଙ୍କର ଦୁନ୍ଦୁବି ବାଦ୍ୟ ଶୁଣିକି ଇଏ ଗୋପାଳ ପୁଅମାନେ କ'ଣ କଲେ ନା ସଜବାଜ ହେଇଗଲେ। ଗୋପାଳ ପୁଏ ସଜ ହୋଇ ମଧ୍ୟ ବିଜୟ ଭାବଗ୍ରାହୀ, ମଧ୍ୟରେ ବିଜୟରେ ବିଜୟ ଆଶାରେ ଭାବଗ୍ରାହୀ ବର୍ତ୍ତମାନ କହିଲା, ଆଚ୍ଛା ଆଚ୍ଛା ମାମୁଁ ତାହେଲେ ଏଭଳି ଚକ୍ରାନ୍ତ କରିଛି। ଦେଖନ୍ତୁ ଗୋଟେ କେମିତିଆ ଚକ୍ରାନ୍ତ, ଇଏ ମଥୁରା ନଗରେ ପଶିଲେ କଂସର ଦୂତେ ଆଗେ ଗଲେ, ରାମ ଗୋବିନ୍ଦ ଦେଖି ପଥେ ଲୋକ ମିଳିଲେ ଯୁଥେ ଯୁଥେ, ଆରେ ଇଏ ଶ୍ରୀକୃଷ୍ଣ, ଇଏ ଯାହାଙ୍କୁ ଇଏ କଂସ ଭୟ କରୁଛି, ଅଳ୍ପ ବୟସର ବାଳକ ରୂପ ଲାବଣ୍ୟର ସୁନ୍ଦର କାନ୍ତି, ଆହ ସେଇ ରୂପ ଲାବଣ୍ୟକୁ ଦେଖିବା ମାତ୍ରକେ ମଥୁରା ନଗରୀରେ ସମସ୍ତେ ଚାହିଁଛନ୍ତି। ଯାହାଙ୍କ ପାଇଁ ଏତେ ବ୍ୟବସ୍ଥା, ଯାହାଙ୍କୁ ମାରିବା ପାଇଁ ଏତେ ପାଞ୍ଚ ଚିନ୍ତନ କରୁଛନ୍ତି, ଏତେ କୁଟ କପଟତା ଆଣୁଛନ୍ତି କଂସ, ତାହେଲେ ଇଏ କେମିତିଆ ସାମର୍ଥ୍ୟବାନ ହେଇଥିବେ ଯାହାଙ୍କ ରୂପରେ ଆକର୍ଷଣ ରହିଛି, ଯାହାଙ୍କର ସେଇ ନୀଳ ବର୍ଣ୍ଣ କାନ୍ତି, ସାଙ୍ଗରେ ବଳରାମ ଅଛନ୍ତି, ବଡ଼ ସୁନ୍ଦର ହସ୍ଫୁତ ହସ୍ଫୁଲ ମୁଖ, ମୁହଁରେ କେବଳ ହସ ଅଛି, ପ୍ରେମ ଅଛି, ଆଉ ସେଇ ପ୍ରେମ ନୟନରେ ସମସ୍ତଙ୍କୁ ଚାହିଁକି ଏକ ଆରକ ସଜ ହୋଇ କାମିନୀ ଗଣେ ଛନ୍ତି ଧାଇଁ, ସମସ୍ତେ ଏକ ଆରକ ସଜ ହୋଇକି କାମିନୀ ଗଣ ମାନେ ଝିଅମାନେ ସ୍ତ୍ରୀ ଲୋକମାନେ ସମସ୍ତେ ସଜବାଜ ହୋଇକି ଧାଉଁଛନ୍ତି କୃଷ୍ଣଙ୍କୁ ଦେଖିବା ପାଇଁ। ଆଲୋ ଦେଖିବା, ଆଲୋ କୃଷ୍ଣ ଦେଖିବା, କେଡ଼େ ସୁନ୍ଦର କେଡ଼େ ସୁନ୍ଦର ଆଶ ଦେଖିବ, ସମସ୍ତେ ସଜବାଜୁଛନ୍ତି କୃଷ୍ଣଙ୍କୁ ଦେଖିବା ପାଇଁ। ସ୍ତ୍ରୀ ପୁରୁଷ ବାଳ ବୃଦ୍ଧେ ଗୋବିନ୍ଦ ଦେଖିବାର ସାଧେ, ସମସ୍ତଙ୍କୁ ଗୋବିନ୍ଦଙ୍କୁ ଦେଖିବା ପାଇଁ କେବଳ କାମିନୀମାନେ ନୁହନ୍ତି, କେବଳ କୃଷ୍ଣଙ୍କୁ ବଳରାମ ଦେଖିବା ପାଇଁ କେବଳ କାମିନୀମାନେ ପାଗଳ ହେଉଥିବେ ତାହା ନୁହଁ, ଆଉ କିଏ କିଏ ପାଗଳ ହେଉଛନ୍ତି? ସ୍ତ୍ରୀ ପୁରୁଷ ବାଳ ବୃଦ୍ଧେ ମାନେ ଏଠି ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ, ବାଳକମାନେ, ଛୋଟ ଛୋଟ କୁନି କୁନି ପିଲାମାନେ, ବୃଦ୍ଧ ବୃଦ୍ଧାମାନେ ସମସ୍ତେ କାହାକୁ ଦେଖିବା ପାଇଁ? ଗୋବିନ୍ଦଙ୍କୁ ଦେଖିବା ପାଇଁ। ଆଗେ ଧାମନ୍ତି ବଳବନ୍ତ ଗହଳ ମଥୁରାର ପଥ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ଅନଳ ଦେଖିଣ ପତଙ୍ଗେ ଜେହ୍ନେ ଧାମନ୍ତି ଉଦବେଗେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଆଗରେ ପଛରେ ସମସ୍ତେ ଦୌଡ଼ୁଛନ୍ତି, ଆଲ ଦେଖିବା ଆସ କୃଷ୍ଣଙ୍କୁ ଦେଖିବା ଆସ ଦେଖିବା, ଯାହାଙ୍କୁ ଯାହାଙ୍କର କଥା ସମସ୍ତେ ବାରମ୍ବାର ଶୁଣୁଛନ୍ତି, ତାଙ୍କୁ ଦେଖିବା ପାଇଁ ସମସ୍ତେ ନିଜର ବଳ ଅନୁଯାୟୀ ଦୌଡ଼ୁଛନ୍ତି। ଆଉ ତାଙ୍କୁ ଯିଏ ଦେଖିଦେଉଛି, ଭାଗବତ କହୁଛନ୍ତି, ରାମ ଗୋବିନ୍ଦ ମୁଖ ଚାହିଁ ନୟନ ପତା ନ ଚଳଇ, ମାନେ ରାମ ଗୋବିନ୍ଦଙ୍କର ମୁହଁକୁ ଯିଏ ଚାହିଁ ଦେଉଛି ଆଉ ନୟନର ପତା ଚଳୁନି କି ସିଏ ଆଉ କିଛି ଚଳୁନି, ଲାଖି ଯାଉଛନ୍ତି। ଦେଖନ୍ତୁ ଅଧରମ ମଧୁରମ, ଇଏ ଅଧରମ ମଧୁରମ, ଯାହାଙ୍କର କଥା ଅଧର, ମୁଖ ଆଖି ଚାଲି
ସବୁକିଛି ମଧୁର ତାଙ୍କୁ ଦେଖିବା ମାତ୍ରକେ ଯିଏ ବି ହେଉ ନା କାହିଁକି ସେ ଲାଖି ଯାଏ ଦେହ ସଂସାର ପାସରିଲେ ଆନନ୍ଦ ସାଗରେ ବୁଡ଼ିଲେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଆପଣମାନେ ଜାଣିଛନ୍ତି ଗୋଟେ କଥା ଯେଉଁମାନେ ଇଲେକ୍ସନ୍ ହେବ ଯେଉଁ ଦଳଟି ଜିତିବାର ଥିବ ତାଙ୍କ ସିଏ ଆଗତୁରା ଆସୁଥିବେ ଯେ କିଛି ଆସ ଆମ ଦଳ ତ ଷ୍ଟ୍ରଙ୍ଗ ଆଉ ଜିତିବ ତ ଆମେ କାହିଁକି ବିଷାଦ କରିବୁ ସେଇଭଳି ଭାବରେ ଇଏ ଗୋପୀ ଗୋପାଳମାନେ ଯେଉଁମାନେ କ୍ଷୀର ସର ଲୋଣୀ ଧରିକି ଆସିଛନ୍ତି କୃଷ୍ଣଙ୍କ ସାଙ୍ଗରେ ସେମାନେ ଆନନ୍ଦ ହେଉଛନ୍ତି ହସୁଛନ୍ତି ଖୁସି ହେଉଛନ୍ତି ସେ ଜାଣିଛନ୍ତି କୃଷ୍ଣଙ୍କର କ'ଣ ସାମର୍ଥ୍ୟ ଜାଣିଛନ୍ତି ନା ଆଉ ଯିଏ ନ ଜାଣି ସେ କହିବ କେମିତି ଭାଗବତ ପଢ଼ିବା ଦ୍ୱାରା କ'ଣ ପାଇବେ ଯିଏ ପ୍ରତିଦିନ ଶ୍ରବଣ କରୁଛନ୍ତି ଭାବରେ ଭାଗବତ ସିଏ ପାଉଛନ୍ତି ନା ଆଉ ଆଉ ଯଦି ଆଉ କିଏ କହିବ ହଁ କ'ଣ ତୁ ସକାଳୁ ଶ୍ରବଣ କରୁଛୁ ସିଏ କ'ଣ କହିବେ ସେ ଜାଣିପାରିବେନି ଇଏ ନଦୀ ଭିତରେ ଯିଏ ବୁଡ଼ିଛି ସେ ନଦୀର ଗଭୀରତା କେଉଁଠି କ'ଣ ଖାଲ ଅଛି କେଉଁଠି ମାନେ ବାଲି ଅଛି ସବୁ ସିଏ ଜାଣିଥିବ ତେଣୁକରି ଏ କଥା ଭିତରେ ଭାବରେ ଭାଗବତ ଭିତରେ ଯେଉଁମାନେ ମଜିଛନ୍ତି ସେମାନେ ଉପଲବ୍ଧି କରୁଛନ୍ତି ଏ କଥା କହିବାର ସାମର୍ଥ୍ୟ ଇଏ ସେବକ ପାଖରେ ଜମା ନାହିଁ ନିଜେ ମୁଁ କହୁଛି ଆପଣମାନଙ୍କୁ ତାଙ୍କରି କୃପା ଆପଣମାନଙ୍କର ଆଶୀର୍ବାଦ ଗୁରୁଙ୍କର କୃପା ପିତାମାତାଙ୍କର ସ୍ୱୀକୃତ ତାଙ୍କର ଆଶୀର୍ବାଦ ଏ ସେବକ କହୁଛି ସେଇ କଥା ଭାବରେ ଭାଗବତ ଏଠି କ'ଣ କହୁଛନ୍ତି ପବନ ବହ ହି ଶୀତଳ ଶୂନ୍ୟ ଉଡ଼ନ୍ତି ମେଘମାଳ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ କହନ୍ତି ଏକ ଆରେ ତାହିଁ କାନ୍ଦି ହୃଦୟେ ହସ୍ତ ଦେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଦୁଷ୍ଟ ଦାନବ ଦୁରାଚାର କି ଦୋଷ କଲେ ତାହାର ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଏହାଙ୍କୁ ଆଣି ଅଛି ଧରି ନେଇ ମାରିବ ଘରେ ଭରି ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ସମସ୍ତେ ନିଜ ନିଜକୁ ଦେଖି କାନ୍ଦୁଛନ୍ତି ମଥୁରାପୁରରେ କାନ୍ଦି ହୃଦୟ ହସ୍ତ ଦେଲେ କହନ୍ତି ଏକ ଆରୋପକୁ ଜଣେ ଜଣକୁ କହୁଛନ୍ତି କ'ଣ ସେ ଛୋଟ ଛୁଆଟା କରିଥିଲେ ଇଏ କଂସ ଆଣି ତାଙ୍କୁ ମାରିବା ପାଇଁ କାହିଁକି ନା ଏମାନେ ଶୁଣିଛନ୍ତି କିନ୍ତୁ ଏମାନେ ଦେଖିନାହାନ୍ତି ସାମର୍ଥ୍ୟଟା କ'ଣ ଦେଖିଛନ୍ତି କିଏ ଗୋପୀ ଗୋପାଳମାନେ ଦେଖିଛନ୍ତି ସେମାନେ କିନ୍ତୁ କାନ୍ଦୁନାହାନ୍ତି ମନ ଦୁଃଖ କରୁନାହାନ୍ତି ଜାଣିଛନ୍ତି କୃଷ୍ଣ ମାନେ କଂସ ହେଉଛି ଗୋଟେ ଦୁଷ୍ଟ ରାକ୍ଷସ କିନ୍ତୁ ତାଙ୍କୁ ଭୟ କରୁନାହାନ୍ତି ଜାଣିଛନ୍ତି କୃଷ୍ଣ କ'ଣ ଜାଣିଛନ୍ତି ନା ସେ ତାଙ୍କର ପ୍ରଭୁ କ'ଣ ସେ ଜାଣିଛନ୍ତି ସେଥିପାଇଁ ସିଏ ମନ ଦୁଃଖ କରୁନାହାନ୍ତି ଆଉ ସମସ୍ତେ ଯଦି କହିବେ ଆମେ ହେଉଛୁ ଭଗବାନ କେମିତି ହେବ ଭଗବାନ ଯିଏ ଭଗବାନ ନା ଆଉ ଆମେ ହେଉଛି ସାତ ଦିନ ସାତ ରାତି ଗୋଟିଏ କାନି ଆଙ୍ଗୁଳିରେ ବାମ ହସ୍ତରେ ସିଏ ଗିରିଗୋବର୍ଦ୍ଧନକୁ ଧାରଣ କଲେ ଆମକୁ ଗୋଟେ 5 କେଜିଆ ପଥର ଦେଲେ ଆମେ ଗୋଟେ ହାତ ମଧ୍ୟ ଟିକି ପାରୁନୁ ଦେଖିଲା ବେଳେ ଆମେ ଭଗବାନଙ୍କୁ କେମିତି ହେବ ସିଏ ପ୍ରମାଣ କରିଛନ୍ତି ନା ଆଉ ପ୍ରେମ ତାଙ୍କର ବିଶ୍ୱାସ କରିବା ଖାଲି ରାଧାଙ୍କୁ ପ୍ରେମ କଲେ ଆଉ କ'ଣ କେଉଁଟା ସବୁ ମିଛ ସବୁ ସତ ଆଉ ଖାଲି ପ୍ରେମ କଥା ଆଇଲା ବେଳକୁ ଭଗବାନ କୃଷ୍ଣ ପ୍ରେମ କରିଥିଲେ ସେଇଟା ସେଇଗୁଡ଼ିକ ସତ ଗୀତା କହିଥିଲେ ସେଇ ସତ କାରଣ ଗୀତା ଲେଖା ଅଛି ଆପଣମାନେ ଦେଖୁଛନ୍ତି ଆଉ ଯେଉଁଟା ହରିଲେ ଗିରିଗୋବର୍ଦ୍ଧନ ସିଏ ହେଇଗଲା କ'ଣ ନା ଏମିତି ହେଇଛି ଏମିତି ହେଇଛି ଆଉ ଯେଉଁମାନେ ଭଗବାନ ନିଜକୁ କହୁଛନ୍ତି ସେମାନଙ୍କୁ ଆପଣ ଗୋଟେ 5 କେଜି ପଥର ଦେବେ ଦେଖିଛନ୍ତି କାନିଆଙ୍ଗୁଲ ଟିକେ ସେ କଥା ବି କରିପାରିବିନି ଏ ସେବକ ମଧ୍ୟ ଅନେକ ଆଡ଼େ ଦେଖିଛି ଅନେକ ଅନେକ ଭଗବାନ କହି ଚାଲିଛନ୍ତି ନା ନା ହଁ ଆପଣମାନେ ଗୁରୁ ହିତ ହେଇପାରନ୍ତି ଭଗବାନ ଆସିବାନି ହଉ ପ୍ରଭୁ ଆମେ ଏଠି ଭାଗବତ ଆମେ କ'ଣ କହିଲେ ଆମେ ସେ କଥା ଆଲୋଚନା କରିବା ନା ଭାଗବତ କହୁଛନ୍ତି ଗୋପେ ଗୋବିନ୍ଦ ହଳଧର ମିଳିଲେ କଂସର ରଙ୍ଗଦ୍ୱାର ଗୋପୀମାନେ ଗୋପାଳମାନେ ସବୁ କଂସର ରଙ୍ଗଦ୍ୱାର ପାଖରେ ଯାଇକି ମିଳିଲେ
ଇଏ ସେଠି ମିଳୁ କି ନ ମିଳୁ, ସେଠି ଆଗରେ ପହଞ୍ଚିଲେ କି ନାହିଁ, କ'ଣ ହେଲା ଦେଖନ୍ତୁ। ଦେଖିଲେ ଦ୍ୱାରେ ଅଛି ଗଜ, ମାହୁନ୍ତ ହୋଇ ଅଛି ସଜ। କୃଷ୍ଣଙ୍କୁ ଦେଖିଣ ମାହୁନ୍ତ, ଆକର୍ଷି ଗଜ ବଳବନ୍ତ। ଇଏ ଦ୍ୱାର ପାଖରେ ପହଞ୍ଚନ୍ତି କି ନାହିଁ, ଇଏ ଗଜ ମାହୁନ୍ତ ସାଙ୍ଗେ ସାଙ୍ଗେ ତାଙ୍କୁ ନିର୍ଦ୍ଦେଶ ଦେଲେ। ସିଏ ତାଙ୍କର ଥୋଡ଼ ପାହାଡ଼ରେ ଭାବୁଛନ୍ତି କୃଷ୍ଣଙ୍କୁ ଧରିବେ ବୋଲି, ତାକୁ କେହି ଧରିପାରିନାହାନ୍ତି। ସିଏ ସମସ୍ତଙ୍କୁ ଧରା ଦିଅନ୍ତି, ସିଏ କେମିତି ଧରା ଦେବେ ଏବଂ ସିଏ କେମିତି ଧରା ନ ଦେବେ, ଆସନ୍ତାକାଲି ସକାଳ 6 ଘଟିକାରେ ଶ୍ରବଣ କରିବା ଏବଂ ଆନନ୍ଦରେ କହିବା ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକୀ ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକୀ ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକୀ ରାମ, ଜୟ ଶିଶୁ ଅନନ୍ତ